ଆଜି କଲେଜରୁ ବାହାରିକି ଆସିଲି ହାଟ ଥିଲା ମୁଁ କହିଲି ପରିବା ନେଇଛି ଶଳା ବର୍ଷା ପାଗ ଥିଲା ମୁଁ କହିଲି ପରିବା ନେଇକି କିଛି ଲାଭ ନାହିଁ ଟିକେ ଚିକେନ୍ ଫିକେନ୍ ଆଣିଲେ ସିନା ମଜା ହେବ ଘରେ ପହଞ୍ଚିଲେ କି ନାହିଁ ଜିନିଷପତ୍ର ଥୋଇକି ପୁରୁଣା ହଉ ଯାଇ ଗାଡ଼ି ବାହାର କରି ଚାଲିଗଲି ଚିକେନ୍ ଆଣିବା ପାଇଁ। ଭାଇ ଆଜି ବର୍ଷା ପାଗ ଟିକେ ଚିକେନ୍ ନହେଲେ କ'ଣ ହେବ ଭାଇ ସେଠୁ ଚିକେନ୍ ନେଇ ଆସିକି ଚାଲି ଆସିଲି ଘରକୁ ଘରେ ଦେଇଦେଲି ମୋର ଚିକେନ୍ ତା କିଛି ରୁମ୍ ଫୋନ୍ କଲା କହିଲା ଆ ଟିକେ କାଇପଡ଼ା ଯିବା ଟିକେ କାମ ଅଛି ମୁଁ ଘରେ ଚିକେନ୍ ଥୋଇ ଦେଇକି ଚାଲିଗଲି ଓମ୍ ସହିତ କାଇପଡ଼ା ନା କ'ଣ ପାଇଁ ଟିକେ କାଇପଡ଼ା ଆଜି ମିଟିଂ ଥିଲା କଲେଜରେ ତ ସବୁ ଜଳିଖିଆ ଫଳିକା ଦେବାର ଥିଲା ତ ସେଥିପାଇଁ ଚାଲି ଯାଇଥିଲୁ ଜଳିଖିଆ ଦୋକାନ ପାଖକୁ। ଜଳିଖିଆ ଦୋକାନ ପାଖରେ ପହଞ୍ଚିଲୁ କିଛି ସମୟ ଆମେ ଦୁଇଟା ଜଳିଖିଆ କଲୁ ତାପରେ ଜିନିଷପତ୍ର ଧରିକି ଚାଲିଗଲୁ କଲେଜକୁ। କଲେଜ ପାଖରେ ପହଞ୍ଚିକି ଜିନିଷକୁ କଲେଜରେ ଥୋଇ ଦେଇକି କଲେଜରୁ ବାହାରିକି ଚାଲି ଆସିଲୁ ଘର ପାଖକୁ। ଓମ୍ର ମୋର ଘର ପାଖରେ ପହଞ୍ଚିଲୁ ଘରେ ସେ ମୋତେ ଛାଡ଼ିଦେଲା ଘରେ ଛାଡ଼ି ସେ ତାର ଚାଲିଗଲା। ମୁଁ ଚାଲିଗଲି ପୁରୁଣା ଘରକୁ ନା କ'ଣ ପାଇଁ ଗାଧୋଇ ନଥିଲି ଗାଧୋଇ ଧନାପା ରୋଷେଇ କରୁଥିଲା ଚୁପ ତାର ଚାଲିଗଲି ଟ୍ୟୁବଲ୍ ମୂଳକୁ। ଟ୍ୟୁବଲ୍ ମୂଳକୁ ଗଲାବେଳେ ଗାଧୋଇ ପାଧୋଇ ପୁରା ରେଡ଼ି ଗାଧୋଇ ବର୍ଷା ହେଉଥିଲା ବସିଗଲି ଖାଇବା ପାଇଁ ଚିକେନ୍ ଆଉ ଭାତ।